ଆସୁନ୍ ଜାନ୍ମା ବରଗଡ଼ବାସୀଙ୍କ ଖବର। ବରଗଡ଼ରେ ଜଣକୁ ଗୁଲିମାଡ଼, ଡଣ୍ଟାମାଡ଼ ଆଉ ଭୁଜାଲି ମାଡ଼ରେ ଜଣେ ଗୁରୁତର ବରଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍। କିଛି ବଜରଙ୍ଗ ଦଲି ସବୁ କରିଛନ୍ ବୋଲି ବରଗଡ଼ବାସୀ କହୁଛନ୍। ସେ ଜଣକ ବଞ୍ଚିଛନ୍। ସେ ତାକୁ ଭୁବନେଶ୍ୱର ହସ୍ପିଟାଲକୁ ରେଫର କରାଗଲା। ବଜରଙ୍ଗ ଦଲିଟା ମିଶିକରି ଇ କାଣ୍ଡ କରିଛନ୍ ବୋଲି ବରଗଡ଼ବାସୀ କହୁଛନ୍। ପୋଲିସ ଥାନାରେ ଏଫଆଇଆର ଦେଇଛନ୍। ପୋଲିସ ତଦନ୍ତ କରୁଛନ୍। ତଦନ୍ତ ଚାଲିଛି। ତଦନ୍ତ କରୁଛନ୍ ପୋଲିସ। ଆଉ ଦେଖୁନ୍ ଚପଲ କେନ୍ତା ଛିଡ଼ି ଯାଇଛେ ଆଉ ଡଣ୍ଠା ବି ପଡ଼ିଛେ, ଗୁଲି ବି ପଡ଼ିଛେ। ତାହାକୁ କେତେ ଜୋରରେ ମାର ଦେଇଛନ୍ ଯେ, କେତେ ଜୋରରେ ମାର ଦେଇଛନ୍। ବ୍ଲଡ଼ ବି ପଡ଼ିଛେ। ଏଇଟା ପ୍ରଥମ ଥର ହେଇଛି ଗୁଲିକାଣ୍ଡ। ଆଉ ଜଣକ ଦେଖୁନ୍ ଏଇଟା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍। ଆଉ କେତେ ଦିନ ଇଟା ଆଗର ତାକର ରାଗ ରେଶମିକେ ନେଇକରି ସେମାନେ ଏତେ ବଡ଼ କାଣ୍ଡ କରିଛନ୍। ଏଡ଼େ ବଡ଼ କାଣ୍ଡ କରବାର୍ ଲାଗି ତାକୁ ବି ବହୁତ ବଡ଼ ଦଣ୍ଡ ମିଲୁ। ଇ କାଣ୍ଡଟା ହାଟପଦା ଅଞ୍ଚଳରେ ସବୁ ହେଇଛେ ବୋଲି ସବେ କହୁଛନ୍ ବରଗଡ଼ବାସୀମାନେ। ଆଉ କିଛି ଆକ୍ସନ୍ ନିଆଯାଉ, ନହେଲେ ଆଗକେ ବହୁତ ଅସୁବିଧା ହେବା ବୋଲି ବରଗଡ଼ବାସୀ କହୁଛନ୍।